ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ କମେଣ୍ଟରେ ଜଣାଇବେ। ଆଶା କରୁଥିବି ଆପଣମାନେ ଭଲରେ ଥିବେ। ଆଉ ଆଜି ଛୋଟ ମିନି ବ୍ଲଗ୍ରେ ଆପଣ ଦେଖିପାରୁଥିବେ, ଆମେ ଗୋଟେ ଜାଗା ଯାଉଛୁ, ଯେଉଁଟାକି ହସ୍ପିଟାଲ ଯାଉଛୁ, କାରଣ ମୋ ପୁଅକୁ ଟିକେ ଥଣ୍ଡା ହେଇଯାଇଛି, ତା ସହିତ ତାକୁ ଟିକେ କାଶ ବି ହେଉଛି। ତ ସେଥିପାଇଁ ଡକ୍ଟର ପାଖକୁ ନେଇକି ଯାଉଛୁ। ଦେଖନ୍ତୁ, ତା ମୁହଁ କେମିତି ଶୁଖିଯାଇଛି। ତା କ୍ୟାପ୍ଟା ସବୁଠାରୁ ଭଲ ହେଇଛି, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ତା କ୍ୟାପ୍ଟା କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଏବେ ଆମେ ଏମ୍ସ ପାଇଁ ବାହାରି ଗଲୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଟିକେ ଆଗକୁ ଯିବି। ଆଉ ମର୍ଣ୍ଣିଂ ଆମେ 8ଟାରୁ ବାହାରି ଯାଇଛୁ, କାରଣ ସେଠି ବହୁତ ଭିଡ଼ ରହୁଛି, ଯାହାଫଳରେ। ଆଉ ଦେଖନ୍ତୁ, ମୋ ରାଜା ବେଟା କେଉଁ ଟାଇପ୍ର ବସିକି ବାହାରକୁ ଦେଖୁଛି। ଆରାମରେ ସେ ବସିକି ବାପା କୋଳରେ ବାହାର ଏରିଆ ଦେଖୁଛି, କାରଣ ଏବେ ସେ ନୂଆ ନୂଆ ସବୁ ଜିନିଷ ଦେଖୁଛି ନା, ତାକୁ ବହୁତ ଭଲ ଲାଗୁଛି ଆଉ ତାକୁ ଖୁସି ବି ଲାଗୁଛି। ଆଉ ଦେଖନ୍ତୁ, ସେ ମୋ ହାତକୁ ବି କେଉଁ ଟାଇପ୍ର ଧରିଛି। ସତ କଥା, ଦୁନିଆରେ ଯଦି ଗୋଟେ ଛୋଟ ପିଲାଟେ ଥିବ ନା, ଆପଣ ସବୁ ଦୁଃଖକୁ ଭୁଲିଯିବେ। ସେଇଟା ହେଉଛି ମୋ ପୁଅ। ମୁଁ ତାକୁ ଦେଖି ସବୁ ଦୁଃଖକୁ ମୁଁ ଭୁଲିଯାଏ। ଏବେ ଆମ ଏମ୍ସରେ କାମ ସରିଗଲା, ସେଥିପାଇଁ ଏବେ ଆମେ ଯାଉଛୁ।